ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ପିଲାକୁ ଏଇଠି ଶୁଆଇ ଦେଇଛି। ହଜବେଣ୍ଡ ପଳେଇଛନ୍ତି ଅଫିସକୁ। ତ ଆମେ କିଛି ପ୍ଲାନ୍ କରିଥିଲୁ ବାହାରକୁ ବୁଲିବାକୁ ଯିବା ପାଇଁ। ଏତେ ଖରା ବି ହେଉଛି, କିଛି ଚାଲ ଯିବା ବାହାରୁ ଟିକେ। ମୋ ହଜବେଣ୍ଡ କହିଲେ, ଚାଲ ବାହାରକୁ ଯିବା, ଯାଇ ଟିକେ ବୁଲିକିରି ପଳେଇ ଆସିବା। ତ ମୁଁ କହିଲି, ଏବେ ଯିବାର ତ କିଛି ମାନେ ନଥିଲା, ଏବେ କାହିଁକି ଅଚାନକ ତମେ ପ୍ଲାନିଂଟା କରିଲ? ତ ପିଲାର ବି ସ୍କୁଲ ଛୁଟି ଅଛି, ତ ତାଙ୍କର ଅଫିସରୁ ବି 4-5 ଦିନ ଖଣ୍ଡେ ଛୁଟି ନେଇଯାଇଛନ୍ତି। ତ ତାଙ୍କ ମୁଡ୍ ହେଲା, ଚାଲ ଆମେ ଯିବା କିଛି ବୁଲିବା ପାଇଁ, ବୁଲିକିରି ଆସିବା। ତ ଠିକ୍ ଅଛି, ଗୋଟେ ୱାଇଫକୁ କ'ଣ ଦରକାର? ଗୋଟେ ହଜବେଣ୍ଡ ବୁଲଉଛି ମାନେ ବହୁତ ବଢ଼ିଆ କଥା। ତ ଯିବା। ଆଉ ତ ଷ୍ଟାର୍ଟ କରିବା ଆମେ ପ୍ୟାକିଂ ଫ୍ୟାକିଂ। ସେ ତ ଅଫିସ୍ ପଳେଇଛନ୍ତି, ମୁଁ ବି ଫଟାଫଟ ପ୍ୟାକିଂ କରିଦିଏ। ପ୍ୟାକିଂରେ କ'ଣ କ'ଣ ନେଉଛି ବି ମୁଁ ତୁମମାନଙ୍କୁ ଦେଖେଇବି। ଆଉ କାଲି ମୋର 5ଟାରେ ଅଛି ଟ୍ରେନ୍, ସକାଳ 5ଟାରେ, ମାନେ 5ଟା ନାଇଁ, 6:50 ସାୟଦ। ସରି, ଭୁଲ କହିଦେଲି, 6:50ରେ ଅଛି। ତ ସେ ତ ଅଫିସ୍ ପଳେଇଛନ୍ତି, ଯାହା କରିବାର ଅଛି ମୋତେ ହିଁ କରିବାର ଅଛି। ତ ଫଟାଫଟ ଚାଲୁଛି, ମୁଁ ଏଇଠି ମୋ ପ୍ୟାକିଂ ସରଉଛି। ହେଲା, ତ ପ୍ୟାକିଂରେ କ'ଣ କ'ଣ ନେବି ମୁଁ ତୁମକୁ କହୁଛି, ଆସ। ଫାଇନାଲି ମୁଁ ସବୁ କିଛି କାଢ଼ି ଦେଇଛି ଏଇଠି। ହେଲା, ଏଇଠି ସବୁ କିଛି କାଢ଼ି ଦେଇଛି। ଏଇଆ ସବୁ ନେବି, ପ୍ୟାକିଂ କରିବି ଟ୍ରଲିରେ। ସୋ ଫାଇନାଲି ମୁଁ ଏଇଠି ଆଣିଦେଇଛି। ଏବେ ଆଣିବା ଟ୍ରଲିକୁ, ଟ୍ରଲିକୁ ସଜେଇବା ପାଇଁ। ବହୁତ ଦିନ ହେଲା ରହିଯାଇଛି। ଟ୍ରଲିଟା ତ ଖରାପ ଟିକେ ଲାଗୁଛି, ମାନେ ସେ ଇଗ୍ନୋର ମାରିବ। ହେଲା, ତ ଏବେ ରଖିବି ମୁଁ ସବୁ ଜିନ୍ସ ଯା ଫାର୍ଷ୍ଟରେ। କାହିଁକି ନା ଜିନ୍ସ ଯା ଆଗେ ରହିଲେ, ତାପରେ କ'ଣ ରଖୁଛି ମୁଁ ଆପଣଙ୍କୁ ଦେଖେଇବି। ହେଲା। ତାପରେ ମୁଁ ରଖୁଛି ଏଇଠି ଇଣ୍ଡକ୍ସନ୍ ଚୁଲା, କାହିଁକି ନା ମୁଁ ବାହାରକୁ ଯାଉଛି, ତ ପିଲା ପାଇଁ ମୋତେ ନିହାତି ଭାବେ କିଛି ଦରକାର ରଖିବା ପାଇଁ। ଯେମିତି ଭାତ ଟିକେ, ସେ ବାହାର ଭାତ ଖାଉନି, ତାକୁ ଘରର ହିଁ ଭାତ ମୁଁ ଦିଏ, ଖିଚଡ଼ି ବନେଇକିରି ବନା, ସୁଜି, ଯାହା ବି କିଛି ଘରର ହିଁ ମୁଁ ଦିଏ। ସେ ବାହାରୁ କିଛି ବି ଖାଉନି, ଟୋଟାଲି ଖାଉନି। ତ ତା ପାଇଁ ଫିର ମୋତେ ଏତିକି ନେବାକୁ ବାଧ୍ୟ। ହେଲା, ସେ ତା ପାଇଁ ଭାତ କରିବା ପାଇଁ ବୋଲିକିରି ମୁଁ ଏଇଠା ନେଇଯାଉଛି ଇଣ୍ଡକ୍ସନ୍ ଚୁଲା ରୋଷେଇ କରିବା ପାଇଁ। ଫାଇନାଲି ମୁଁ ଆମ କପଡ଼ା ସଜେଇ ଦେଇଛି ଏଇଠି। ଏଇଠି ଆମର ସବୁ ଯାହା ପିନ୍ଧିବାର ଅଛି ଆଉ ଏଇଠି ପିଲାର। ବାକି ପିଲାର ଯାହା ଖାଇବା ଫାଇବା ମୁଁ ଏଇଠି ରଖିଦେଉଛି। ହେଲା, ଭାବେ ଆପଣ ଯଦି ବାହାରକୁ ଯାଉଛେ, ତ ଆପଣ ନିହାତି ଭାବେ କ'ଣ ନେବାକୁ ଚାହିଁବେ? ସବୁଠୁ ଝିଅ ପିଲାଙ୍କର ବେଷ୍ଟ ଜିନିଷ ସେଇଟା ହେଉଛି ମେକଅପ୍। ମେକଅପ୍ ନ ଧରିଲେ କେବେ ବି ମୁଁ ବାହାରକୁ ଯାଏନି। ତ ଏଇଠି ମୁଁ ମେକଅପ୍ ସବୁ କାଢ଼ି ଦେଉଛି। ହେଲା, ପାଉଡ଼ରଟା ତ ନାହିଁ। ମେକଅପ୍ ଆଇଟମ୍ ଯାହା କାଢ଼ି ଦେଉଛି, ତାପରେ ମୁଁ ଦେଖାଉଛି ଆଉ କ'ଣ ନେଉଛି। ସେ ସାଙ୍ଗମାନେ, ଏଇଠି ଦେଖ, ମୁଁ ମେକଅପ୍ ସାମାନ ସବୁ ଫେଲେଇକି ରଖିଦେଲିଣି ଏଇଠି। ଯେଉଁଟା ଯେଉଁଟା ନେବା କଥା ମୁଁ ସେଇଟା ନେବି ବୋଲି ଭାବିଲି, ତ ସେତିକି ହିଁ ଜିନିଷ ନେବି, ସବୁ ଯାହା ଜିନିଷ ନେବିନି ମୁଁ ଏଇଠି। ତ ବାସ୍ ତିନିଟା ସେଟ୍ ଲିପଷ୍ଟିକ୍, ଲୋସନ୍ ବଗେରା ତ ସମସ୍ତଙ୍କୁ ଦରକାର ହିଁ, ଏଇଟା ନର୍ମାଲ୍ ଥିଙ୍ଗ। ଦେନ୍ ପାଉଡ଼ର, ପ୍ରାଇମର୍, ଯାହା ମୋତେ ଦରକାର, ମୋର ଫେସ୍କୁ ଯାହା ମୋର ଦରକାର ମୁଁ ସେଇହା ହିଁ ନେଉଛି। ଆଉ ତା ଅଧିକ ମୁଁ କିଛି ନେଉନି, କାହିଁକି ନା ମୋତେ ହାଲକା ମେକଅପ୍ ପଡ଼ିବାକୁ ହିଁ ଇଚ୍ଛା, ମୋତେ ଜ୍ୟାଦା ହେଭି ମେକଅପ୍ ପଡ଼ିବାକୁ ଇଚ୍ଛା ନାହିଁ। ତ ଯେତିକି ଦରକାର ହିଁ ମୁଁ ସେତିକି ନେଲି। ଏଇଠି ଦେଖ, ମୁଁ ଦୁଇଟା ନେଲ୍ ପଲିସ୍ ବି କାଢ଼ିଛି, ବଟ୍ ମୁଁ ନେବିନି ସେଇଟା, ମୁଁ ଘରେ ଏବେ ଲଗେଇଦେଇ ଭାବୁଛି ଏଇଠି। ସେଥିପାଇଁ ମୁଁ ଘରେ ହିଁ ଲଗେଇଦେଲି। ଏଇଠି ଆମ ବାବୁ ଏଇଠି ଟିକେ ଆୱାଜ କରୁଛି, ଏଇଟା ଇଗ୍ନୋର ମାରିବ ତମମାନେ ସବୁ, ହେଲା। ତ ଏବେ ଦେଖନ୍ତୁ, ମୁଁ ଏବେ ଇୟରିଙ୍ଗସ୍ ସବୁ କାଢ଼ୁଛି। ଯେଉଁଟା ମୋତେ ଇୟରିଙ୍ଗସ୍ ଦରକାର, ମୁଁ ସେଇଟା ନେଲି। ଏଇଠି ଦେଖ, କୋରିଆନର ଇୟରିଙ୍ଗସଟା ମୁଁ ସେଟଟା ଆଣିଦେଇଥିଲି। ମାନେ ସବୁ ଡ୍ରେସ୍କୁ ଯାହାକୁ ବି ମ୍ୟାଚ୍ କରିବ, ମୁଁ ମାନେ ଯେଉଁ ଡ୍ରେସ୍ ପିନ୍ଧିଲେ ମ୍ୟାଚ୍ କରିବ, ମୁଁ ତାକୁ ଧରିକିରି ମ୍ୟାଚ୍ ପିନ୍ଧିବି ସେ ଜିନିଷଟା, ଇୟରିଙ୍ଗସଟା। ଆଉ ବାକି ଗୋଟେ ଦୁଇଟା ମୁଁ ଏକ୍ସଟ୍ରା ନେଇଯାଇଥିଲି, କାହିଁକି ଭଲ ଲାଗିପାରେ ଆଉ କିଛି। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଦେଖ, ମୁଁ ନେଲ୍ ପେଣ୍ଟ କରିସାରିଲିଣି ମୋ ହ୍ୟାଣ୍ଡରେ, ଏଇଠାରେ ବି ଆଉ ଏଇଠାରେ ବି। ହେ, ଦେଖାଗଲାନି। ଏଇଠାରେ ବି। ଏବେ ଗୋଡ଼ରେ ଦେଖାଉଛି, ଦେଖ, ଗୋଡ଼ରେ ବି କରିସାରିଲିଣି। କି ସୁନ୍ଦର ସୁନ୍ଦର ଦେଖାଯାଉଛି ନା? ମୋ ପୁଅ ଉଠି ପଡ଼ିଲାଣି ସେଇଠି। ତ ଦେଖ, ମୁଁ ତ ପୁରା ପ୍ୟାକିଂ ଫ୍ୟାକିଂ ସରେଇକିରି ପୁରା ରେଡ଼ି ହେଇଗଲିଣି। ମୋର ହଜବେଣ୍ଡ ଆସିବେ ଆଜି। ମୁଁ ଜାଣିନି ରାତିରେ ଶୋଇବି କି ନାହିଁ। ଦେନ୍ ମର୍ଣ୍ଣିଂର ଆଉ ଗୋଟେ ନୂଆ ଫ୍ରେଶ୍ରେ ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରି। ତ ଏବେ ଯାଆନ୍ତୁ, ମୋ ବ୍ଲଗ୍ଟା ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ବାକି କମେଣ୍ଟ ଭରପୁର ହେଇକି କରନ୍ତୁ, ହେଲା। ତ ମୁଁ ପୁରା ଦେଖେଇବି ମୋ ଜର୍ଣ୍ଣିଟା, ମୁଁ କେମିତି ଯାଉଛି, କ'ଣ କରୁଛି, କ'ଣ ନାହିଁ। ଫୁଲ୍ ଭିଡ଼ିଓଟା ଦେଖିଲେ ତୁମେ ଜାଣିପାରିବ, କାହିଁକିନା ମୁଁ ଗୋଟେ ଥର ଏତେ ବଡ଼ ଭିଡ଼ିଓଟା କରିପାରିବିନି। ଅଧା ଅଧା କରିକି ଭିଡ଼ିଓଟା କରିବି। କାଲିର ଟ୍ରେନ୍ର ଗୋଟେ ଭିଡ଼ିଓଟି କରିବି, ଦେନ୍ ସେଇଠି ଟ୍ରେନ୍ରୁ ପହଞ୍ଚିଲା ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ କରିବି, ଆଉ ସେଇଠି ଜାଗାକୁ ଗଲା ପର୍ଯ୍ୟନ୍ତ ସେଇଟା ଗୋଟେ ଭିଡ଼ିଓ କରିବି। ମାନେ ମୋର ଗୋଟେ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଏମିତି ଗୋଟେ ଆସିବ। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ତ ଟିଲ୍ ଦେନ୍ ବାଏ।